ବେଳେବେଳେ ମୋ ସହିତ କାହିଁକି ଏମିତି ହୁଏ କେଜାଣି, ମୁଁ ବି ଜାଣିପାରେ ନା। ମୁଁ ଏ କଥା କାହିଁକି କହୁଛି, ଆପଣମାନେ ଭାବୁଥିବେ ନା? ମୁଁ ଏ କଥା କହୁଛି କି କାଲି ରାତିରେ କାହ୍ନାର ଦେହ ଟିକେ ଖରାପ ହେଇଯାଇଥିଲା। ସେଥିଲାଗି ମୋ ମନଟା ଟିକେ ବି ଭାରି ଦୁଃଖ ହେଇଯାଇଥିଲା। ଏଠି କାହ୍ନାକୁ ଔଷଧ ଦେଲା ପରେ କାହ୍ନାର ଟିକେ ଭଲ ଯେହେତୁ, ସିଏ ଏଠି ଆସି ତା ବାବା ସାଙ୍ଗରେ ବସି ଖାଉଛି। ଏଠି ଆମେ ବସି ସ୍ୱାମୀ ସ୍ତ୍ରୀ ମିଶି ରୁଟି ଟିକେ ଖାଇ ଦେଇଥିଲୁ। ଖାଇସାରିବା କାହ୍ନାର ଦୁଷ୍ଟାମି ଦେଖି ମୋତେ ତ ବହୁତ ଟେନସନ୍ ଲାଗୁଥିଲା। କ'ଣ କରିବି, କ'ଣ କରିବି ଭାବି ମେସୋରୁ ଅର୍ଡ଼ର କରିଦେଇଥିଲି ଗୋଟେ ରବର ବାଲାର ବେଡ଼ସିଟ୍। ମୋତେ 300 ଟଙ୍କାରେ ମିଳିଯାଇଥିଲା ଏତେ ସୁନ୍ଦର ବେଡ଼ସିଟ୍। ମୁଁ ଖଟରେ ପକାଇ ସାରିବା ପରେ ମୋତେ ତ ବହୁତ ଖୁସି ଲାଗୁଥିଲା, କାହିଁକି ନା ମୋର ଏଥରକ ଚିନ୍ତା ଗଲା, ଆଉ ତ କାହ୍ନା ଖସେଇ ପାରିବନି। ତା ଭିତରେ ବେଡ଼ସିଟ୍ଟି ବିଛେଇ ସାରି ମୁଁ କାହ୍ନାକୁ ଶୋଇ ଦେଇଥିଲି। କାହ୍ନା ଟିକେ ଶୋଇ, କାହ୍ନା ନ ଶୋଇଲା ପର୍ଯ୍ୟନ୍ତ ମୁଁ ତ କିଛି ବି କାମ କରିପାରିବିନି। ରୋଷେଇବାସ ସବୁ ତ କରିବାର ଅଛି। ତା ଭିତରେ ନା କାହ୍ନାର ବାବା ମୋତେ ଖାଲି ଟିକେ ପରେ ଟିକେ ଗାଳି ଦେଉଛନ୍ତି, କାହିଁକି ନା କାହ୍ନାର ଦେହ ଯେତେବେଳେ ଖରାପ ହୁଏ, ମୋତେ ତ ଗାଳି ଶୁଣିବାକୁ ପଡ଼େ। ସବୁବେଳେ କହିବେ, ତୁମେ ତୁମରି ପାଇଁ ହିଁ ଛୁଆର ଦେହ ଖରାପ ହେଉଛି, ତୁମେ ଏମିତି କଲ, ତୁମେ ସେମିତି କଲ। ଏମିତି କହି କହି ମୋ ଟେନସନ୍ 10ରୁ 10 ଗୁଣା ବଢ଼େଇ ଦିଅନ୍ତି। ତାପରେ ମୁଁ ଯାଇ ଦେଖ ତ ଦୁଆର ମୁହଁରେ ପାର୍ସଲ୍ ମୋର ପଳେଇ ଆସିଥିଲା। ପାର୍ସଲଟି ରିସିଭ୍ କରିଦେଇଥିଲି। ପାର୍ସଲଟି କ'ଣ ଥିଲା? ସେଇଟା ହେଉଛି ମୋର ଗୋଟେ ଲିକ୍ୱିଡ଼ ବାଲା ହାଇଲାଇଟର୍ ଥିଲା। ପାର୍ସଲଟି ଦେଖିକି ମୋ ମନ ତ ବହୁତ ଖୁସି ହେଇଯାଇଥିଲା, କାହିଁକି ନା ଭଲ ପଡ଼ିଥିଲା। ରୋଷେଇ ଘରେ ଆସି ଦେଖେ ତ କିଛି ବି ପରିବା ନାହିଁ। କ'ଣ କରିବି, କ'ଣ କରିବି ଭାବି ଡାଲି, ସୋୟାବିନ୍ ତରକାରୀ, ଭାତ, ନଡ଼ିଆ ଚଟଣି କରିଦେଇଥିଲି। ଭଣଜା ମୋର ଖାଇକି କହିଲା, ମାଇଁ, ବହୁତ ଟେଷ୍ଟି ହେଇଛି, ସାଧା ହେଇଛି ସିନା ବହୁତ ଟେଷ୍ଟି ହେଇଛି। ସେତିକି କହିଥିବାରୁ ମୋ ମନ ବହୁତ ଖୁସି ଯାଇଥିଲା, କାହିଁକି ନା ଖାଇବା ଗୋଟେ ବନେଇଲେ କିଏ ଯଦି କହିବ ବହୁତ ଭଲ